ମୁଁ ବୁଝିପାରୁଛି। ଆପଣ ମତେ ଏଠି ଚାହା ପିଇବା ପାଇଁ ଡକେଇ ନାହାନ୍ତି, ଯାହା କହିବା ପାଇଁ ଡାକିଛନ୍ତି କୁହନ୍ତୁ। ଦେଖନ୍ତୁ ଡକ୍ଟର, ମୋ ବହୁ ଶ୍ରଦ୍ଧା, କିଛି ପାରିବାରିକ କାରଣରୁ ଏ ଘର ଛାଡ଼ି ଚାଲିଯାଇଛି। ସେ କୁଆଡ଼େ ଯାଇଛି, କେଉଁଠି ଅଛି, କ'ଣ କରୁଛି, ତାର କିଛି ଖୋଜ ଖବର ମିଳୁନି ଏପର୍ଯ୍ୟନ୍ତ। ଆଉ ସିଏ ଗଲାପରେ ଏ ଘରକୁ କାଳି ବୋଲି ଗୋଟେ ଝିଅ ଆସି ପହଞ୍ଚିଲା, ଆଉ ସେଇ ଝିଅଟି ଠିକ୍ ମୋ ବହୁ ଶ୍ରଦ୍ଧା ଭଳିଆ ଦେଖାଯାଉଛି। ବାସ୍ ଅଭିର ଅସୁବିଧାଟା ସେଇଠୁ ଷ୍ଟାର୍ଟ ହେଇଛି। ଏମିତିରେ ବି ସିଏ ତ ମେଣ୍ଟାଲ ୱିକ୍ ଅଛି। ଆପଣ ହାଲୁସିନେସନ୍ କୁହନ୍ତୁ କି ମେଣ୍ଟାଲ ଇଲୁସନ୍ କୁହନ୍ତୁ, ଅଭି ତ କାଳି ପ୍ରତି ଆଟ୍ରାକ୍ଟେଡ୍ ହେଉଛି। ଦେଖନ୍ତୁ ଡକ୍ଟର, ଆମର ଗୋଟିଏ ଭୟ ହେଉଛି, କାଳି ଯଦି ଏଠିକି କୌଣସି ଚକ୍ରାନ୍ତର ସହିତ ଆସିଥିବ ତାହେଲେ। ମିଷ୍ଟର ସାମନ୍ତରାୟ, ଏ ସମୁଦାୟ କଥା ଭିତରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ମୁଁ କିଛି ବୁଝିପାରୁନି। ଯାହା କହିବା କଥା ଆପଣ ଷ୍ଟ୍ରେଟ୍ କୁହନ୍ତୁ। ପାରିବେନି, ଷ୍ଟ୍ରେଟ୍ କହିପାରିବେନି। ବଡ଼ବାପା ଯାହା କହିବାକୁ ଚାହୁଁଛନ୍ତି ସେଇଟା ଦୁନିଆର କୌଣସି ବାପ କେବେ କାହାକୁ ଷ୍ଟ୍ରେଟ୍ କହିପାରିବନି। କେବଳ ଆପଣଙ୍କୁ ଠୋରିବାକୁ ହିଁ ହେବ। ଦେଖନ୍ତୁ, ଅଭି ଆଜି ବଞ୍ଚିଗଲା, କିନ୍ତୁ ଯଦି କାଲିକି ସେ କିଛି କରିବ ସେ ତାହେଲେ ବିଚରା ବାପ କାନ୍ଧରେ ପୁଅର ଶବ ଉଠିବ, ଆଉ ସେ କଷ୍ଟକୁ ଡକ୍ଟର କହିହେବନି, କେବଳ ଅନୁଭବ କରିହେବ। ବଡ଼ବାପା, ମୁଁ ଜାଣିଛି ଏମିତି ଗୋଟେ କଥା ପାଟିରେ ଧରିବା ପାପ, କିନ୍ତୁ ଆମେ କ'ଣ କରିପାରିବା କୁହନ୍ତୁ। ଆଜି ଯାହା ହେଲା ସେଇଟା ଯେ ଭବିଷ୍ୟତରେ ହେବନି ତାର ଗ୍ୟାରେଣ୍ଟି କିଏ ଦେବ? ତେଣୁ ମୁଁ କହିବି ଯେ ଅଭି ଏ ଘରେ ଆଦୌ ସୁରକ୍ଷିତ ନୁହଁ, ଆଟଲିଷ୍ଟ ସେପର୍ଯ୍ୟନ୍ତ ଯେଉଁପର୍ଯ୍ୟନ୍ତ ଏ କାଳି କିଏ ଆଉ ତାର ଉଦ୍ଦେଶ୍ୟ କ'ଣ ଜଣା ନ ପଡ଼ିଛି, ଆମେ ସେତେ ପର୍ଯ୍ୟନ୍ତ କିଛି ବି ସିଓର ହେଇପାରିବାନି। ଡକ୍ଟର, ମୁଁ ଭାବୁଛି ବେଟର ହେବ ଅଭିକୁ ଗୋଟେ ଜାଗାକୁ ସିଫ୍ଟ କରିଦେବା, ମାନେ ଗୋଟେ ସୁରକ୍ଷିତ ଜାଗାକୁ। ମେଣ୍ଟାଲ ହସ୍ପିଟାଲ? ଏମାନେ ସମସ୍ତେ ତୁମକୁ ପାଗଳ ବୋଲି ଭାବୁଛନ୍ତି, ତମେ ଜାଣିଛ, ତମ ଉପରେ ଦୟା କରି ଦୟାରେ ଏମାନେ ଏଇ ଝିଅକୁ ଏଠି ରଖିବାକୁ ଚାହୁଁଛନ୍ତି। ତମେ ବି କ'ଣ ସେୟା ଚାହୁଁଛ କି ଯେ ତମେ ତମେ କାହା ଦୟାର ପାତ୍ର ହୁଅ? ଏ ଝିଅ ଦୟାର ପାତ୍ର ହୁଅ। ଯଦି ଶ୍ରଦ୍ଧା ହେଇଥାନ୍ତା ସେ କ'ଣ ଏମିତି ତମ ସାମ୍ନାରେ ମୁହଁ ପୋତିକି ଛିଡ଼ା ହେଇଥାନ୍ତା କି?
ଅଭି ଅଭି ଶୁଣ, ୟାର ୟାର ଏ ମୁହଁକୁ ଦେଖିକି ନା ଠକି ଯାଉନି ନା ପ୍ଲିଜ୍। ଅଭି ଇଏ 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 ତୁମକୁ ସେ ଭଲ ପାଇବ ଦେଇପାରିବନି ଅଭି, ଯାହା ତୁମେ ଚାହୁଁଛ। ଶୁଣ, ତୁମେ ନା ତୁମେ ଭଲ ହେଇଯିବ, ତୁମେ ତୁମେ ପୁରା ପୁରି ଭଲ ହେଇଯିବ, ଏକଦମ ଠିକ ହେଇଯିବ। ମୁଁ ଠିକ କରିଦେବି, ମୁଁ ତୁମକୁ ଭଲ କରିଦେବି ଅଭି, ମୁଁ ଅଛି ନା, ମୁଁ ଅଛି ନା ତୁମ ସହିତ। ଶୁଣ ଶୁଣ, ମୁଁ କ'ଣ କହୁଛି କହିଲ, ଆମେ ନା ଆମେ ଆମେ କୁଆଡ଼େ ଗୋଟେ ବୁଲିବାକୁ ପଳେଇବା, କୁଆଡ଼େ ଗୋଟେ ବୁଲିବାକୁ ପଳେଇବା ଆମେ ଦୁଇ ଜଣ। ତମେ ଶ୍ରଦ୍ଧା ବିଷୟରେ ଭାବିବାକୁ ଚାହୁଁଛ ନା, ଭାବିବାକୁ ଚାହୁଁଛ ନା ଅଭି, ତମେ ଶ୍ରଦ୍ଧା ବିଷୟରେ ତମର ଯେତେ ଇଚ୍ଛା ହେଉଛି ତମେ ତା ବିଷୟରେ ଭାବିବ। ଯେତେ ଇଚ୍ଛା ହେଉଛି ତମେ ଭାବିବ ଅଭି, ମୁଁ କିଛି କହିବିନି, ମୁଁ କିଛି ବି ଭାବିବିନି। ଆଜିଠୁ ନା ଆଜିଠୁ ମୁଁ ହେଉଛି ତମର ରିଅଲ ପାର୍ଟନର। ତମେ ତମେ ଯାହା କହିବ, ଯେମିତି କହିବ ମୁଁ ମାନିବି ଅଭି, ମୁଁ ସବୁ ମାନିବି ତମ କଥା। ବାବା ତମେ ଖାଲି ତମେ ଖାଲି ୟାକୁ କୁହ ନା, ୟାକୁ କୁହ କୁହ ସେ ବେଠୁ ଯିବ ଅଭି, କୁହ ସେଇଠୁ ଚାଲିଯିବ। ସିଏ ତମକୁ ଯାହା କହିଲେ ଶୁଣିପାରିଲ? ଶୁଣିଲ ନା ନାଇଁ? ତମେ କ'ଣ ତାଙ୍କ କଥାରେ କିଛି ଜବାବ ଦେବନି, ନିଜ କଥାରେ ଯୁକ୍ତି ରଖିବନି? ସିଏ ଯାହା ଅଭିଯୋଗ କଲେ ତାକୁ ନୀରବରେ ସହିଯିବ? ଚୁପ୍ ରହିବାର ମାନେ କ'ଣ ଜାଣିଛ? ମୋତେ ଦେଖ, ମୁଁ ଉଠେଇକି ମୋ ଆଖିକୁ ଦେଖ। ନାଇଁ ଶ୍ରୀମାନ, ଥରେ ତମ ଆଖିରେ ମୋ ଆଖି ମିଶିଗଲେ ମୁଁ ଆଉ ନିଜକୁ ଏ କାଳିର ଖୋଳପା ତଳେ ଲୁଚେଇକି ରଖିପାରିବିନି, ପ୍ଲିଜ୍। ଦେଖ କହିଲି ପରା, ଦେଖ ଦେଖ ଦେଖ।
रहा चाहून देखु आपन को जदि मेंटल हॉस्पिटल टा आपन को घर टू सुरक्षित बिली लागुची आपन एडमिट करंतु मो मना करिवार नै कारण किछि एक्स्ट्रा मति बि रोजगार मिलि जिवो। एक्चुअली साधारण लोकक भितरे एमति गोटे धारणा रहि जाइछि सेति पई से तांकर प्रिय मनुष्य को सेति छाडी दे यासंती कारण से मन तांको बोझ बेली भावंती आपण कौन आपण पुओ को बोझ बोली भावुंज मी डॉक्टर बड़ापा अभी को सेक भल पाती बोली एक कहते कि आपथा को एमती कर बुझौन जमीन लगे से बहुत बड़ भूल कर बस आज सी से पुओ को लेकिन कौ निराशा भितर गति कर बुझीपर आखि आगे भेडा पुओटा बेकार हो जाए। मिस्टर सामंतराय आपण आपण पुओ को नहीं केते निराश से कथा तो मुझे जानी किंतु आपण मेंटल हॉस्पिटल रे एडमिट कर देला परे आपण को सब आशा तो सेट शेष हो जिवो। मु तुमको पचार छे तमे एठी रहिबा को चाहू छ ना नाही कौन करी भी? हाँ करी भी? ना, ना करी भी? नहीं नहीं तुम तो इनको देख देख कौन भाव मैटर कैन आ तुमको पाखर पे मु कौन फील कर मैटर करे केवल गोटे कथा मैटर करे तमें कौन फील करा मैटर करे मोरे पगल तुमको पाखर पाइबार इच्छा सब देखला परे तुमको कौन कर इच्छा हो मानुजी मानुजी एवं मु नॉर्मल मनीष है कि नहीं मु गोटे औषधर प्रभाव में अच्छे मो मुंडे किसी काम करे मुझे इल्यूजन भीतर अच्छे कारण मुझे भी सियोर नुह मत जहाँ सब देखा जाटा मु भावुची ना मु जहाँ भावुची मत से सब देखा जा निजे भी जानी जानी कि हाँ यहाँ भी हो पाए जो मो मुंड ठीक होना मु तुमको ये घर बाहर कर दे पारे कि सियोर नु तो बर्तमान पे मुझे ते बड़े भी तुम पाखर रोज ना मते मते बहुत शक्ति लगुच हाँ।
ସେଇଥିପାଇଁ ମୁଁ ତୁମକୁ ପଚାରୁଛି। ତୁମକୁ କ'ଣ ଲାଗୁଛି, କ'ଣ ଚାହୁଁଛ ତୁମେ, ରହିବ ନା ରହିବନି? ତମ ଉତ୍ତରକୁ ଅପେକ୍ଷା କରିଛି। କୁହ, ବାବୁ ଆଜ୍ଞା, ମୁଁ କାଲି ହଁ କି ନା? ରହିବ ନା ରହିବନି? ମୋତେ ମୋ ଉତ୍ତର ମିଳିଗଲା। ଏବେ ଏ ଘର ଛାଡ଼ିକି ତମେ ଯାଅ। ତମର ଏ ଘରେ ରହିବାର କିଛି ବି ଦରକାର ନାହିଁ। ଚାଲ ଚାଲ ଚାଲ। ଏଠାରେ ରହିବାକୁ ଚାହୁଁଛି, ରହିମି ମୁଁ ଏଠି। ମାଉସୀ, ତମେ ପଢ଼ି ଯାଉଛ। ମୁଁ ସେଦିନ ବି ତତେ ଏଠି ଛାଡ଼ି ଦେଇକି ଚାଲିଯିବାକୁ ଆସିଥିଲି, ଛାଡ଼ିକି ଚାଲି ବି ଯାଇଥିଲି। କିଛି ଘଟଣା ଆଉ ପରିସ୍ଥିତି ପାଇଁ ମୋତେ ପୁଣି ସିନା ଏଠି ଫେରିବାକୁ ପଡ଼ିଲା, ନହେଲେ ଏବେ ମୋତେ ଆଗକୁ ବଢ଼ିବାର ବାଟ କିଏ ଦେଖେଇବ? ମା ଲୋ, କାଳିଆ ଠାକୁର ଯେଉଁ ଉଦ୍ଦେଶ୍ୟ ନେଇ ତତେ ଆଣି ମୋ ପାଖରେ ପହଞ୍ଚାଇଥିଲେ, ସେ ଉଦ୍ଦେଶ୍ୟ ପୂରଣ ହୋଇଗଲା। ତୋର ଯେଉଁଠି ପହଞ୍ଚିବା ଦରକାର ଥିଲା, ତୁ ଆସି ସେଇଠି ପହଞ୍ଚିଗଲୁ। ମୋ କାମ ଏଇଠି ସରିଗଲା, ଏବେ ତୋ ବାଟ ତୋର ଆଉ ମୋ ବାଟ ମୋର। ତୋ ପାଇଁ କାଳିଆ ଠାକୁର ଯେଉଁ ବାଟ ବାଛିଛନ୍ତି, ତୁ ସେଇ ବାଟରେ ଚାଲିବୁ। କିନ୍ତୁ ମାଉସୀ, ଏ ଘରର ସମସ୍ତେ ନହେଲେ ବି କିଛି ଜଣ ମୋତେ କାଳି ବୋଲି ଭଲ ପାଉଥିଲେ, ହେଲେ ମୁଁ ଯେତେବେଳେ ଘରେ ରହିବାକୁ ଚାହୁଁଛି ବୋଲି କହିଲି,
ତାପରେ ଯଦି ସେମାନେ ମୋତେ ଲୋଭୀ ଆଉ ସ୍ୱାର୍ଥପର ଭାବେ କି ଘୃଣା କରିବେ ତାହେଲେ ହଁ କରିପାରନ୍ତି। ଯେଉଁମାନେ ଆଜି ତୋତେ ଭଲ ପାଉଛନ୍ତି କାଲି ସେମାନେ ତୋତେ ଘୃଣା କରିବେନି ବୋଲି ମୁଁ କହିପାରିବିନି। ହେଲେ ତୁ ତୋ ଲକ୍ଷ୍ୟ ଉପରୁ ନଜର ହଟେଇବୁନି ଆଉ ତୁ ତୋ ଓଠର ହସ କେବେ ବି ଛାଡ଼ିବୁନି। ସେଇ ତୋର ଢାଲ ସେଇ ହସ ହିଁ ତୋର ଅମୋଘ ଅସ୍ତ୍ର ବୁଝିଲୁ। ମାଳତୀ କାଳୀକୁ କୋଉ ଲକ୍ଷ୍ୟ ଉପରୁ ନଜର ହଟେଇବା ପାଇଁ ମନା କରୁଛି? କାଳୀ ଏଠି ରହିବାକୁ ଚାହେଁ ବୋଲି ଅଭିକୁ କାହିଁକି କହିଲା? ସେ ଯେଉଁଥିପାଇଁ କହୁ ସେ ରହିବ ବୋଲି କହିଲା ସେଇଟା ମୋ ପାଇଁ ବଡ଼। କାଳୀ ରହିଲେ ମୋ ଅଭି ଭଲ ହେଇଯିବ। ତାପରେ ସେ ଶ୍ରଦ୍ଧା ନୁହେଁ ବୋଲି ଜାଣିବ ତ ଜାଣୁ। କାଳୀ ରହିଲେ ଆମର କ'ଣ ଅସୁବିଧା ହେଉଛି? ତା ପାଇଁ ଏତେ ତର୍ଜମା କାହିଁ ଚାଲିଛି? ମାମା ତମକୁ ତମ ପୁଅ ଛଡ଼ା ଆଉ କିଛି ବି ଦେଖାଯାଉନି। ହେଲେ ଆମକୁ ଦେଖାଯାଉଛି ଏମିତି ବହୁତ କିଛି ହବ ଯେଉଁଟା ହବା କଥା ନୁହେଁ। ଆମେ ସିନା ଇମୋସନାଲ ହେଇଯାଉଛେ ହେଲେ କାଳୀ ବାବଦରେ ଏବେ ମୋ ମନରେ ବି ସନ୍ଦେହ ହେଲାଣି। ହଁ ଅଚିହ୍ନା ଲୋକ ସମସ୍ତଙ୍କ ମନରେ ବିଶ୍ୱାସ ଜନ୍ମେଇ ଆମ ଘରେ ରହିଲା। ଆଉ ରାତି ଅଧରେ ଘରେ କଳାକୁ ନ ବୁଲେଇ ସବୁ ନେଇକି ଫୁର୍। ଘରେ କେଉଁଠି କ'ଣ ଅଛି ସବୁ ଜାଣିଲା। ଆଉ କିଛି ଦିନ ପରେ ସମସ୍ତଙ୍କୁ ଖାଇବାର ବିଷ ଦେଇ ମାରିଦେବ।